ନାମକ ଏକ ଛୋଟ ପିମ୍ପୁଡ଼ି ଥିଲା। ଚିଣ୍ଟୁ ବହୁତ ପରିଶ୍ରମୀ ଥିଲା। ପ୍ରତିଦିନ ସେ ନିଜ କାମ କରୁଥିଲା ଏବଂ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା। ତାଙ୍କ ପାଖରେ ଏକ ଅଳସୁଆ ପଙ୍ଗପାଳ ସାଙ୍ଗ ଥିଲା, ଯାହାର ନାମ ଗୋଲୁ। ଗୋଲୁ ସବୁବେଳେ ଭାବୁଥିଲା ଯେ କାମ କରିବା ଜରୁରୀ ନୁହେଁ। ସେ କାମ ନ କରି କେବଳ ଗୁଣୁ ଗୁଣୁ ହୋଇ ଗୀତ ଗାଇ ସବୁବେଳେ ଶୋଇ ରହିଥିଲା। ଏମିତି ଦିନ ବିତି ଯାଉଥିଲା, କିନ୍ତୁ ଗୋଲୁ କିଛି ବି କାମ କରୁନଥିଲା। ଦେଖୁ ଦେଖୁ ଶୀତ ଋତୁ ଆସିଗଲା। ଚିଣ୍ଟୁ ପାଖରେ ପ୍ରଚୁର ଖାଦ୍ୟ ଥିଲା, କିନ୍ତୁ ଗୋଲୁ ପାଖରେ କିଛି ଖାଦ୍ୟ ନଥିଲା। ଗୋଲୁ ଚିଣ୍ଟୁକୁ ସାହାଯ୍ୟ ମାଗିଥିଲେ। ଚିଣ୍ଟୁ ହସି କହିଲା, "ମୁଁ ମୋର କାମ ଠିକ୍ ସମୟରେ କରିଥିଲି। ତୁମେ ମଧ୍ୟ କଠିନ ପରିଶ୍ରମ କରିବା ଉଚିତ।" ଗୋଲୁ ଶିଖିଲେ ଯେ କାମ କରିବା ଗୁରୁତ୍ୱପୂର୍ଣ୍ଣ ଏବଂ ପରବର୍ତ୍ତୀ ବର୍ଷରୁ ସେ ମଧ୍ୟ କଠିନ ପରିଶ୍ରମ କରିବା ଆରମ୍ଭ କଲା। ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ କଠିନ ପରିଶ୍ରମ ସର୍ବଦା ଆବଶ୍ୟକ ଏବଂ ପ୍ରୟାସ ସର୍ବଦା ଫଳ ଦେଇଥାଏ।